ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ବ୍ୟାକରଣ ବିଭାଗର କୃଦନ୍ତ ବିଷୟରେ ଜାଣିବା। କୃଦନ୍ତ କ'ଣ, ତା ବିଷୟରେ ଜାଣିବା। ତାହେଲେ ଆମେ ଏବେ କୃଦନ୍ତ ଶବ୍ଦ ବିଷୟରେ ଆଲୋଚନା କରିବା। ହସ୍ ଯୁକ୍ତକ ଅ, ହସ। ପଢ଼ ଯୁକ୍ତକ ଆ, ପଢ଼ା। ଏହି ଉଦାହରଣ ଗୁଡ଼ିକୁ ଦେଖିବା। ହସ୍ ଓ ପଢ଼ ଦୁଇଟି ଧାତୁ। ଇଏ ଦୁଇଟି ଧାତୁ, ଗୋଟିଏ ହେଲା ହସ୍ ଧାତୁ ଆଉ ଗୋଟିଏ ହେଲା ପଢ଼ ଧାତୁ। କାରଣ ଏଗୁଡ଼ିକରୁ ଆମେ ହସେ, ହସିଲା, ହସିବ ଏବଂ ପଢ଼େ, ପଢ଼ିଲା, ପଢ଼ିବ ପ୍ରଭୃତି କ୍ରିୟାମାନ ଆମେ ଗଠନ କରିପାରିବା। ଏ ଯେଉଁ ଉପର ଦୁଇଟି ଧାତୁ ସହ ଅ ଓ ଆ ପ୍ରତ୍ୟୟ ଦୁଇଟି ଯୁକ୍ତ ହୋଇ ଯଥାକ୍ରମେ ହସ ଓ ପଢ଼ା ଶବ୍ଦଦ୍ୱୟ ଗଠିତ ହୋଇଛି। ଏ ପ୍ରକାର ପ୍ରତ୍ୟୟ କୃତ୍ ପ୍ରତ୍ୟୟ ରୂପେ ନାମିତ। ଏହି କୃତ୍ ପ୍ରତ୍ୟୟ ଯୋଗରେ ଗଠିତ ହସ ଓ ପଢ଼ା ଦୁଇଟି କୃଦନ୍ତ ଶବ୍ଦ। ହସ ଓ ପଢ଼ା ଏ ଦୁଇଟି କୃଦନ୍ତ ଶବ୍ଦ। ତାହେଲେ ଆମେ ଜାଣିବା, ଆମେ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ତାହାକୁ କୃତ୍ ପ୍ରତ୍ୟୟ କୁହାଯାଏ। ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ତାହାକୁ କୃତ୍ ପ୍ରତ୍ୟୟ ବୋଲି କୁହାଯାଏ ଏବଂ ଧାତୁ ସହ କୃତ୍ ପ୍ରତ୍ୟୟ ଯୋଗରେ ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ କୃଦନ୍ତ ଶବ୍ଦ କୁହାଯାଏ। ଧାତୁ ସହ କୃତ୍ ପ୍ରତ୍ୟୟ ଯୋଗରେ ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ କୃଦନ୍ତ ଶବ୍ଦ ବୋଲି କୁହାଯାଏ। ଦେଖିବା, ମୁଁ ଏବେ କିଛି ଉଦାହରଣ ଦେଉଛି। ଓଡ଼ିଆ କୃତ୍ ପ୍ରତ୍ୟୟ ଅ ପ୍ରତ୍ୟୟର ଦେଖିବା। ଖେଳ ଯୁକ୍ତକ ଅ, ଖେଳ। ହସ୍ ଯୁକ୍ତକ ଅ, ହସ। ଡର ଯୁକ୍ତକ ଅ, ଡର। ମୋଡ଼ ଯୁକ୍ତକ ଅ, ମୋଡ଼। ହାଣ ଯୁକ୍ତକ ଅ, ହାଣ। ବୋଲ ଯୁକ୍ତକ ଅ, ବୋଲ। ଇଏ ଥିଲା ଓଡ଼ିଆରେ କୃତ୍ ପ୍ରତ୍ୟୟ ଅ ପ୍ରତ୍ୟୟର ଏଗୁଡ଼ିକ ଥିଲା। ତାପରେ ଆମେ ଜାଣିବା ଅଣ ପ୍ରତ୍ୟୟ। ଗଢ଼ ଯୁକ୍ତକ ଅଣ, ଗଢ଼ଣ। ମାଗ ଯୁକ୍ତକ ଅଣ, ମାଗଣ। ମାର ଯୁକ୍ତକ ଅଣ, ମାରଣ। ଝୁଲ ଯୁକ୍ତକ ଅଣ, ଝୁଲଣ। ବେଢ଼ ଯୁକ୍ତକ ଅଣ, ବେଢ଼ଣ। ତାର ଯୁକ୍ତକ ଅଣ, ତାରଣ। ଇଏ ଥିଲା ଅଣ ପ୍ରତ୍ୟୟର କୃଦନ୍ତ ଶବ୍ଦ। ଅଣା ପ୍ରତ୍ୟୟ ଏବେ ଜାଣିବା। ଅଣା, ମାଗ ଯୁକ୍ତକ ଅଣା, ମାଗଣା। ରାନ୍ଧ ଯୁକ୍ତକ ଅଣା, ରାନ୍ଧଣା। ଖେଳ ଯୁକ୍ତକ ଅଣା, ଖେଳଣା। ବିଞ୍ଚ ଯୁକ୍ତକ ଅଣା, ବିଞ୍ଚଣା। ମାର ଯୁକ୍ତକ ଅଣା, ମାରଣା। ଝର ଯୁକ୍ତକ ଅଣା, ଝରଣା। ତାହେଲେ ଆମେ ଏବେ ଅଣି ପ୍ରତ୍ୟୟ ଜାଣିବା। ଖଟ ଯୁକ୍ତକ ଅଣି, ଖଟଣି। ରହ ଯୁକ୍ତକ ଅଣି, ରହଣି। ଛନ୍ଦ ଯୁକ୍ତକ ଅଣି, ଛନ୍ଦଣି। ଲୋଟ ଯୁକ୍ତକ ଅଣି, ଲୋଟଣି। ସହ ଯୁକ୍ତକ ଅଣି, ସହଣି। ମଣ୍ଡ ଯୁକ୍ତକ ଅଣି, ମଣ୍ଡଣି। ଇଏ ଥିଲା ଅଣି ପ୍ରତ୍ୟୟ। ତାହେଲେ ଆମେ ଆ ପ୍ରତ୍ୟୟର କିଛି କୃଦନ୍ତ ଶବ୍ଦ କହୁଛି, ଦେଖ। ଦେଖ ଯୁକ୍ତକ ଆ, ଦେଖା। ଗଢ଼ ଯୁକ୍ତକ ଆ, ଗଢ଼ା। ବସ୍ ଯୁକ୍ତକ ଆ, ବସା। ଲେଖ ଯୁକ୍ତକ ଆ, ଲେଖା। କଣ ଯୁକ୍ତକ ଆ, କଣା। ଉଠ ଯୁକ୍ତକ ଆ, ଉଠା। ପଢ଼ ଯୁକ୍ତକ ଆ, ପଢ଼ା। ବିକ୍ ଯୁକ୍ତକ ଆ, ବିକା। ଇଏ ଥିଲା ଆ ପ୍ରତ୍ୟୟ। ଆଣ ପ୍ରତ୍ୟୟ ଦେଖିବା। ଡର ଯୁକ୍ତକ ଆଣ, ଡରାଣ। ଫେଡ଼ ଯୁକ୍ତକ ଆଣ, ଫେଡ଼ାଣ। ବସ୍ ଯୁକ୍ତକ ଆଣ, ବସାଣ। ମିସ୍ ଯୁକ୍ତକ ଆଣ, ମିଶାଣ। ଉଠ ଯୁକ୍ତକ ଆଣ, ଉଠାଣ। ଅଣି ପ୍ରତ୍ୟୟ ଦେଖିବା। ଶୁଣ ଯୁକ୍ତକ ଅଣି, ଶୁଣାଣି। ଉଠ ଯୁକ୍ତକ ଅଣି, ଉଠାଣି। ଗଡ଼ ଯୁକ୍ତକ ଆଣି, ଗଡ଼ାଣି। ଚାହ ଯୁକ୍ତକ ଆଣି, ଚାହାଣି। ବିନ୍ଧ ଯୁକ୍ତକ ଆଣି, ବିନ୍ଧାଣି। ଆଳି ପ୍ରତ୍ୟୟ ଦେଖିବା। ଖେଳ ଯୁକ୍ତକ ଆଳି, ଖେଳାଳି। ଚଢ଼ ଯୁକ୍ତକ ଆଳି, ଚଢ଼ାଳି। ବୁଡ଼ ଯୁକ୍ତକ ଆଳି, ବୁଡ଼ାଳି। ଧର ଯୁକ୍ତକ ଆଳି, ଧରାଳି। ରଖ ଯୁକ୍ତକ ଆଳି, ରଖାଳି। ଚିହ୍ନ ଯୁକ୍ତକ ଆଳି, ଚିହ୍ନାଳି, ଜଗ୍ ଯୁକ୍ତକ ଆଳି, ଜଗାଳି ଏ ପ୍ରଭୃତି। ଆଳି ପ୍ରତ୍ୟୟ ଜାଣିଲେ, ଉଣି ପ୍ରତ୍ୟୟ ଜାଣିବା। ଢାଙ୍କ ଯୁକ୍ତକ ଉଣି, ଢାଙ୍କୁଣୀ। ପରସ ଯୁକ୍ତକ ଉଣି, ପରଶୁଣି। ରାନ୍ଧ ଯୁକ୍ତକ ଉଣି, ରାନ୍ଧୁଣୀ। ମାପ ଯୁକ୍ତକ ଉଣି, ମାପୁଣି। ମାଗ ଯୁକ୍ତକ ଉଣି, ମାଗୁଣି ଇତ୍ୟାଦି। ଉଆଳ ପ୍ରତ୍ୟୟର ଦେଖିବା। ଜଗ୍ ଯୁକ୍ତକ ଉଆଳ, ଜଗୁଆଳ। ରଖ ଯୁକ୍ତକ ଉଆଳ, ରଖୁଆଳ। ଚେତ ଯୁକ୍ତକ ଉଆଳ, ଚେତୁଆଳ। ଖେଳ ଯୁକ୍ତକ ଉଆଳ, ଖେଳୁଆଳ ଇତ୍ୟାଦି। ଉଣା ପ୍ରତ୍ୟୟ ଦେଖିବା। ଗା ଯୁକ୍ତକ ଉଣା, ଗାଉଣା। ପା ଯୁକ୍ତକ ଉଣା, ପାଉଣା। ଢାଙ୍କ ଯୁକ୍ତକ ଉଣା, ଢାଙ୍କୁଣା। ଉଆ ପ୍ରତ୍ୟୟ ଦେଖିବା। ଲଢ଼ ଯୁକ୍ତକ ଉଆ, ଲଢ଼ୁଆ। ପଢ଼ ଯୁକ୍ତକ ଉଆ, ପଢ଼ୁଆ। ଜଗ୍ ଯୁକ୍ତକ ଉଆ, ଜଗୁଆ। ଡାକ ଯୁକ୍ତକ ଉଆ, ଡାକୁଆ। ଇଏ ଥିଲା ଉଆ ପ୍ରତ୍ୟୟ। ତାପରେ ଆମେ ପରବର୍ତ୍ତୀ କ୍ଲାସରେ ସଂସ୍କୃତରେ କୃତ୍ ପ୍ରତ୍ୟୟ, ସଂସ୍କୃତ କୃତ୍ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।